ଏଇ ତୁ କସ୍ତୁରୀ ନା? ବାବୁ ଆପଣ ସେଠି ଠିଆ ହଉ, ସେଠି ଠିଆ ହଉ। ମୋ ପାଦ ଧୂଳି ନେବାର ମାନେ କିଛି ନାହିଁ। ସେ ଅଧିକାର ତୁ ସେଇଦିନ ହରେଇ ବସିଛୁ ଯେଉଁଦିନ ତୋ ପୁଅ ନିଜ ପରିଚୟ ଭୁଲି ଯାଇ ମୋ ପରିବାର ସାତ ସିନ୍ଧୁଙ୍କର ସେତ ଇଜ୍ଜତକୁ ଫୁଟବଲ ଭାବି କିଙ୍କି ମାରିଥିଲା। କୁଆଡ଼େ ଗଲା ତୋର ସେ ପୁଅ ସାହି? ସେଦିନ ତାକୁ ମାରି ନ ଦେଇ ମସ୍ତ ବଡ଼ ଭୁଲ କରିଥିଲି। ଆଜି ହାବୁଡ଼େ ପଡ଼ିଲେ ସେ ଭୁଲ କରିବିନି, ତା ଭୁଲ ପାଇଁ ମୁଁ ଏମିତି ଭୁଲ କରିବି, ଏଇଟା ହବ ତା ଜୀବନର ଶେଷ ଭୁଲ। ମୋ ପୁଅର ସବୁ ଭୁଲ ସେଇଦିନ ସରିଯାଇଛି ଯେଉଁଦିନ ସେ ଆପଣଙ୍କ ଘର ଛାଡ଼ିଛି। ଭୁଲି ଯାଇଛି ସେ ଆପଣଙ୍କ ଘର କଥା ଆଉ ଶ୍ରଦ୍ଧା ମାଆଙ୍କ କଥା।